ଧାମକୋଟ ବ୍ଲକ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ଗରମ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଅର୍ଥାତ୍ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ତଥା ସାଂସଦ ପ୍ରତିନିଧିତ୍ୱ ଶ୍ରୀଯୁକ୍ତ କାଜମ ମଦାନୀ ନିଜ ସହଯୋଗୀମାନଙ୍କ ସମ୍ମୁଖରେ ଏକ ପ୍ରେସ୍ମିଟ୍ ପ୍ରକାଶ କରି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଗତ ଅଗଷ୍ଟ ମାସ 6 ତାରିଖ ଦିନ କାଜମ ମଦାନୀଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ଏହାର ପ୍ରତିବାଦରେ କାଜମ ମଦାନୀଙ୍କ ଅନେକ ସହଯୋଗୀ ଦଳ ତ୍ୟାଗ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ବିଜୁ ଜନତା ଦଳ ଉପରେ ଖରାପ ପ୍ରଭାବ ପକାଇବାର ଆଶଙ୍କା ଥିବା ଭାବି କାଜମ ମଦାନୀ ନିଜ ସହଯୋଗୀମାନଙ୍କୁ ପୁନଶ୍ଚ ବିଜୁ ଜନତା ଦଳରେ ସାମିଲ ହେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ କଥା ରଖି ତାଙ୍କର ଅନେକ ସହଯୋଗୀ ପୁନଶ୍ଚ ଦଳରେ ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଜମ ମଦାନୀଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ଉପଯୁକ୍ତ ପ୍ରମାଣ ଦିଆଯାଏ ନାହିଁ, କିମ୍ବା ଦଳ ପକ୍ଷରୁ ଶ୍ରୀ ମଦାନୀଙ୍କୁ ଦଳରେ ସାମିଲ କରାଇବା ପାଇଁ ମଧ୍ୟ କିଛି ବି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ତେଣୁ ଶ୍ରୀ କାଜମ ମଦାନୀ ବାଧ୍ୟ ହୋଇ ନିଜ ସହଯୋଗୀମାନଙ୍କ ସହ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ସେ ନିଜେ ମିଡ଼ିଆ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ କେଉଁ ଦଳରେ ସାମିଲ ହେବେ ତାହା ମଧ୍ୟ ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ଶ୍ରୀ ମଦାନୀଙ୍କ ଇସ୍ତଫା ପରେ ବିଜୁ ଜନତା ଦଳ ଉମରକୋଟ ଅଞ୍ଚଳ ଲାଭରେ ରହିବ ନା କ୍ଷତି ସହିବ ତାହା ଦେଖିବାକୁ ବାକି ରହିଲା। କାମ କରିଛି ଏବଂ ତାଙ୍କ ସମୟରେ ସେ ମଧ୍ୟ ଓଡ଼ିଶା ୱାକଫ ବୋର୍ଡର ସଦସ୍ୟ ମଧ୍ୟ କରିଥିଲେ। ତାପରେ ସାଂସଦ, ରାଜ୍ୟସଭା ସାଂସଦ ଜନାବ ମୁନା ଖାଁ, ସେ ଓଡ଼ିଶା ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସଭାପତି ଦାୟିତ୍ୱ ଯେତେବେଳେ ନେଲେ ସେ ମଧ୍ୟ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଥିଲେ ଏବଂ ତାଙ୍କର ପ୍ରତିନିଧି ହିସାବରେ ମୋତେ ସେ ମନୋନୀତ କରିଥିଲେ। ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ହିସାବରେ ଦିନରାତି ନବରଙ୍ଗପୁର ଜିଲ୍ଲାରେ ମୁଁ କାର୍ଯ୍ୟ କରିଛି ଏବଂ ଓଡ଼ିଶାରେ ସବୁଠାରୁ ଅଧିକ କାର୍ଯ୍ୟକ୍ରମ ସଂଖ୍ୟାଲଘୁ ସେଲ୍ର ଯଦି ଜିଲ୍ଲା ରହିଛି ସେଟା ନବରଙ୍ଗପୁର ଜିଲ୍ଲା ରହିଛି। ଦିନରାତି ପରିଶ୍ରମ କରି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ କାର୍ଯ୍ୟ କରି ଆସୁଥିଲୁ, କିନ୍ତୁ ହଠାତ୍ ଅଗଷ୍ଟ ମାସ 2006 ଗୋଟିଏ ମୁଖ୍ୟମନ୍ତ୍ରୀର ଦସ୍ତଖତ ଥିବା ଗୋଟିଏ ଚିଠି ଗୋଟେ ଭାଇରାଲ୍ ହେଇଥିଲା, ତାହିଁରେ ଲେଖା ହେଇଥିଲା ଦଳ ବିରୋଧୀ କାର୍ଯ୍ୟ କରୁଥିବା ଯୋଗୁଁ ଦଳରୁ ସସ୍ପେଣ୍ଡ କରାଗଲା। ଏହି ଜିନିଷକୁ ଆମର ଜନସାଧାରଣ, ମୋ ସହିତ ଥିବା ମୋର ସାଥୀ ସହଯୋଗୀମାନେ ବରଦାସ୍ତ କରିପାରିନଥିଲେ, କାରଣ ସେମାନେ ଜାଣିଥିଲେ ଦିନରାତି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରି ଆସିଛୁ ଏବଂ ସେମାନେ ନବରଙ୍ଗପୁରରୁ ଜୋସେଫ ସୁନାଙ୍କ ସହ ଉମରକୋଟରୁ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।